ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଏନାକ୍ଟ ENACT ଏନାକ୍ଟ ଏନାକ୍ଟ ମାନେ ଆଦେଶ ଦେବା। ଇମ୍ପୋଜ IMPOSE ଇମ୍ପୋଜ ଇମ୍ପୋଜ ମାନେ ଧାର୍ଯ୍ୟ କରିବା। ଏସ୍କେଲେଟ୍ ESCALATE ଏସ୍କେଲେଟ୍ ଏସ୍କେଲେଟ୍ ମାନେ ବିକଶିତ ହେବା। ପ୍ରୁଡେନ୍ସ PRUDENCE ପ୍ରୁଡେନ୍ସ ପ୍ରୁଡେନ୍ସ ମାନେ ସାବଧାନତା। ଆଲିଗେସନ୍ ALLEGATION ଆଲିଗେସନ୍ ଆଲିଗେସନ୍ ମାନେ ଅଭିଯୋଗ। ଏମର୍ଜ EMERGE ଏମର୍ଜ ଏମର୍ଜ ମାନେ ବାହାରି ଆସିବା। ପିଅରେଜ PEERAGE ପିଅରେଜ ପିଅରେଜ ମାନେ ଉପାଧିଧାରୀ। ଏକ୍ସଟେଣ୍ଡ EXTEND ଏକ୍ସଟେଣ୍ଡ ଏକ୍ସଟେଣ୍ଡ ମାନେ ବଢ଼ାଇବା। ଭେସ୍ VASE ଭେସ୍ ଭେସ୍ ମାନେ ଫୁଲଦାନୀ। ପ୍ରେଜେନ୍ସ PRESENCE ପ୍ରେଜେନ୍ସ ପ୍ରେଜେନ୍ସ ମାନେ ଉପସ୍ଥିତି। ଆଡୋରେବୁଲ ADORABLE ଆଡୋରେବୁଲ ଆଡୋରେବୁଲ ମାନେ ପୂଜନୀୟ। ଫ୍ୟୁନରାଲ FUNERAL ଫ୍ୟୁନରାଲ ଫ୍ୟୁନରାଲ ମାନେ ଅନ୍त्यେଷ୍ଟିକ୍ରିୟା। ଏଣ୍ଟର ENTER ଏଣ୍ଟର ଏଣ୍ଟର ମାନେ ପ୍ରବେଶ କରିବା। ଭେଟେରାନ VETERAN ଭେଟେରାନ ଭେଟେରାନ ମାନେ ପ୍ରବୀଣ। ମେମ୍ବର MEMBER ମେମ୍ବର ମେମ୍ବର ମାନେ ସଦସ୍ୟ। ପାର୍ଲିଆମେଣ୍ଟ PARLIAMENT ପାର୍ଲିଆମେଣ୍ଟ ପାର୍ଲିଆମେଣ୍ଟ ମାନେ ସଂସଦ। ମାଇନୋରିଟି MINORITY ମାଇନୋରିଟି ମାଇନୋରିଟି ମାନେ ସଂଖ୍ୟାଲଘୁ। ଲିବରାଲ LIBERAL ଲିବରାଲ ଲିବରାଲ ମାନେ ଉଦାର। ଲିଗାଲିଟି LEGALITY ଲିଗାଲିଟି ଲିଗାଲିଟି ମାନେ ବୈଧତା। ଆଫେୟାର AFFAIR ଆଫେୟାର ଆଫେୟାର ମାନେ ବ୍ୟାପାର। ଆସେଟ ASSET ଆସେଟ ଆସେଟ ମାନେ ସମ୍ପତ୍ତି। କ୍ୱାଲିଟି QUALITY କ୍ୱାଲିଟି କ୍ୱାଲିଟି ମାନେ ଗୁଣ। ରେଡ୍ୟୁସ REDUCE ରେଡ୍ୟୁସ ରେଡ୍ୟୁସ ମାନେ କମେଇବା। ବୁକିସ BOOKISH ବୁକିସ ବୁକିସ ମାନେ ପୁସ୍ତକ ପ୍ରିୟ। ପ୍ରଫିଟ PROFIT ପ୍ରଫିଟ ପ୍ରଫିଟ ମାନେ ଲାଭ। ସ୍କ୍ରୁଟିନି SCRUTINY ସ୍କ୍ରୁଟିନି ସ୍କ୍ରୁଟିନି ମାନେ ଛୋଟ ପରୀକ୍ଷା। ଭାୟାବିଲିଟି VIABILITY ଭାୟାବିଲିଟି ଭାୟାବିଲିଟି ମାନେ ସାଧନ ଯୋଗ୍ୟତା। ଆଲାଏନ୍ସ ALLIANCE ଆଲାଏନ୍ସ ଆଲାଏନ୍ସ ମାନେ ଚୁକ୍ତି। ଫାଇନାନ୍ସ FINANCE ଫାଇନାନ୍ସ ଫାଇନାନ୍ସ ମାନେ ଅର୍ଥ। ଡାଇଭର୍ସନ DIVERSION ଡାଇଭର୍ସନ ଡାଇଭର୍ସନ ମାନେ ଗତି ପରିବର୍ତ୍ତନ। ଡଙ୍ଗ DUNG ଡଙ୍ଗ ଡଙ୍ଗ ମାନେ ପଶୁ ମଳ। ଇଣ୍ଡିଜିନସ୍ INDIGENOUS ଇଣ୍ଡିଜିନସ୍ ଇଣ୍ଡିଜିନସ୍ ମାନେ ସ୍ୱଦେଶୀ। ରିଅର REAR ରିଅର ରିଅର ମାନେ ପଛଭାଗ। ଡ୍ରାଫ୍ଟ DRAUGHT ଡ୍ରାଫ୍ଟ ଡ୍ରାଫ୍ଟ ମାନେ ଆକର୍ଷଣ। ଫାଟାଲ FATAL ଫାଟାଲ ଫାଟାଲ ମାନେ ମାରାତ୍ମକ। ରିମୁଭ REMOVE ରିମୁଭ ରିମୁଭ ମାନେ ଅପସାରଣ। ଇରାସନାଲ IRRATIONAL ଇରାସନାଲ ଇରାସନାଲ ମାନେ ଅବିବେକୀ।
ପ୍ରପର PROPER ପ୍ରପର ପ୍ରପର ମାନେ ଉପଯୁକ୍ତ। କନଫିଡେଣ୍ଟ CONFIDENT କନଫିଡେଣ୍ଟ କନଫିଡେଣ୍ଟ ମାନେ ଆତ୍ମବିଶ୍ୱାସୀ। ଏଜିଟେସନ AGITATION ଏଜିଟେସନ ଏଜିଟେସନ ମାନେ ଆନ୍ଦୋଳନ। ଆବ୍ୟୁସ୍ ABUSE ଆବ୍ୟୁସ୍ ଆବ୍ୟୁସ୍ ମାନେ ଗାଳି କରିବା। ନେଗ୍ଲେକ୍ଟ NEGLECT ନେଗ୍ଲେକ୍ଟ ନେଗ୍ଲେକ୍ଟ ମାନେ ଅବହେଳା କରିବା। ଫିରୋସିଟି FEROCITY ଫିରୋସିଟି ଫିରୋସିଟି ମାନେ ହିଂସ୍ରତା। ରିଗରସ୍ RIGOROUS ରିଗରସ୍ ରିଗରସ୍ ମାନେ ଅଟଳ। କନଫ୍ୟୁଜ୍ CONFUSE କନଫ୍ୟୁଜ୍ କନଫ୍ୟୁଜ୍ ମାନେ ଦ୍ୱନ୍ଦ୍ୱ। ପସିବୁଲ୍ POSSIBLE ପସିବୁଲ୍ ପସିବୁଲ୍ ମାନେ ସମ୍ଭବ। ଡିପେଣ୍ଡ DEPEND ଡିପେଣ୍ଡ ଡିପେଣ୍ଡ ମାନେ ନିର୍ଭର କରିବା। ହର୍ବ HERB ହର୍ବ ହର୍ବ ମାନେ ଚେରମୂଳି। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।